ଫିଲିସ୍ତିନ୍ କୁ ମିଳିଛି ଉଚିତ ଜବାବ। ଏ ଜବାବ ଦେବାର ଆବଶ୍ୟକତା ରହିଥିଲା। ତେବେ ଘଟଣା ଆଗକୁ ଯିବା ପୂର୍ବରୁ ଫିଲିସ୍ତିନ୍ ମାମଲାରେ ଏକ ସମ୍ୟକ ଧାରଣା ନେବା ଉଚିତ, ଯେଉଁଥିପାଇଁ ଫିଲିସ୍ତିନ୍ର ଏକ ପତ୍ରର ଜବାବରେ ଭାରତର ବିଦେଶ ମନ୍ତ୍ରଣାଳୟ ତରଫରୁ ଯେଉଁ ବୟାନ ଜାରି କରାଯାଇଛି, ଏହାଠାରୁ ଉତ୍ତମ ଜବାବ ଫିଲିସ୍ତିନ୍ ପାଇଁ କିଛି ହୋଇ ହିଁ ନପାରେ। ମାମଲା ଏହା, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆକ୍ରମଣ ପ୍ରତିଆକ୍ରମଣ ଚାଲିଥିଲା। ଏହା କୁହାଯାଉ ଫିଲିସ୍ତିନ୍ ଏବଂ ଇସ୍ରାଏଲର ପୁଣି ଏକ ସଂଘର୍ଷ ଦେଖିବାକୁ ମିଳିଥିଲା। 11 ଦିନ ପରେ ଏହାର ସିଜ୍ ଫାୟାର ହେଲା। ତେବେ ଇସ୍ରାଏଲ ଯେଉଁଭଳି ଭାବରେ ବୋମା ବର୍ଷଣ କରିଥିଲା, ଏଥିରେ ପ୍ରାୟ ଗାଜା ଟ୍ରିପ୍ରେ ଅନେକ ସାଧାରଣ ଜୀବନ ମଧ୍ୟ ଚାଲିଯାଇଥିଲା। ଏହାକୁ କେନ୍ଦ୍ର କରି OIC ଅର୍ଗାନାଇଜେସନ୍ ଅଫ୍ ଇସ୍ଲାମିକ କମିଟିର 57 ଦେଶ ଏକ ବୈଠକ କରିଥିଲେ। ତୁର୍କୀ, ପାକିସ୍ତାନ, ଇରାନ, ଇରାକ, କୁଏତ, ବାହାରିନ ଆଦି ଇତ୍ୟାଦି ଯେଉଁ ବଡ଼ ବଡ଼ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ମିଡିଲ୍ ଇଷ୍ଟର ଏହି ରାଷ୍ଟ୍ରମାନେ ଏକାଠି ବସି ଏକ ବୈଠକ କରି UNHRC ବା ସଂଯୁକ୍ତ ରାଷ୍ଟ୍ରର ସୁରକ୍ଷା ପରିଷଦରେ ଏକ ଭୋଟ୍ର ଆୟୋଜନ ମଧ୍ୟ କରାଯାଇଥିଲା ଇସ୍ରାଏଲ ବିରୁଦ୍ଧରେ। କାରଣ ଇସ୍ରାଏଲ ଏହି ଯେଉଁ ଆକ୍ରମଣ କରିଥିଲା, ଏହାକୁ ୱାର୍ କ୍ରାଇମ୍ର ଆଖ୍ୟା ଦିଆଯିବ କି ନାହିଁ। ୱାର୍ କ୍ରାଇମ୍ ଏମିତି ହୋଇଥାଏ କି ସାଧାରଣ ଧନଜୀବନ ଯେତେବେଳେ ନଷ୍ଟ ହୋଇଥାଏ, ପ୍ରକୃତରେ ଏହା ଏକ ଯୁଦ୍ଧର ଅପରାଧର ଆଖ୍ୟା ଦିଆଗଲେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍କୁ ଏହି ମାମଲାକୁ ପଠାଇ ଦିଆଯାଏ। ଏହାପରେ ପ୍ରତିବନ୍ଧକ ଲଗାଯିବ ବା କେଉଁ ପ୍ରକାରର ଦଣ୍ଡବିଧାନ କରାଯିବ, ଏହା ଉପରେ ସ୍ଥିର ନିଶ୍ଚିତ ହୋଇଥାଏ। ତ ବର୍ତ୍ତମାନ UNHRCରେ ଯେଉଁ 193 ରାଷ୍ଟ୍ର ରହିଛନ୍ତି, ଏହି ରାଷ୍ଟ୍ରମାନେ ଇସ୍ରାଏଲ ପାଲେଷ୍ଟାଇନ୍ ମାମଲାରେ ଭୋଟ ଦେଇଥିଲେ। ଅନେକ ରାଷ୍ଟ୍ର ଏଥିରେ ଅନୁପସ୍ଥିତ ରହିଥିଲେ, ଆଉ ଯେଉଁମାନେ ଉପସ୍ଥିତ ଥିଲେ ଏ ମଧ୍ୟରୁ 25 ଜଣ OICକୁ ସମର୍ଥନ କରିଥିବା ବେଳେ ବାକି 9-10 ଜଣ ଇସ୍ରାଏଲକୁ ସମର୍ଥନ କରିଥିଲେ, ଏବଂ 14 ରାଷ୍ଟ୍ର ଏଥିରେ ଆବସେଣ୍ଟ ରହିଥିଲେ ବା ଅନୁପସ୍ଥିତ ରହିଥିଲେ। ଆଉ ଏ ମଧ୍ୟରୁ ଫ୍ରାନ୍ସ ଏବଂ ଭାରତ ମଧ୍ୟ ଅନୁପସ୍ଥିତ ରହିଥିଲେ। ଅର୍ଥାତ୍ ଭାରତ ନା ତ ଫିଲିସ୍ତିନ ନା ତ ଇସ୍ରାଏଲ କାହା ସପକ୍ଷରେ ଭୋଟ ଦେଇନଥିଲା। ଏହାପରେ ପରେ ଆରମ୍ଭ ହେଲା ବିଦେଶ ନୀତି ଉପରେ ଅତର୍କିତ ଆକ୍ରମଣ ପାଲେଷ୍ଟାଇନ୍ର। ପାଲେଷ୍ଟାଇନ୍ର ଦାବାସ ତରଫରୁ କୁହାଗଲା କି ଭାରତ ଫିଲିସ୍ତିନକୁ ସମର୍ଥନ କରିନାହିଁ। ସମୟ ଆସିଛି ଭାରତ ନିଜର ବିଦେଶ ନୀତିକୁ ବଦଳାଇ ଅନ୍ତରାଷ୍ଟ୍ରୀୟର ଯେଉଁ ଦେଶମାନେ ଗତି କରୁଛନ୍ତି ଅନ୍ତରାଷ୍ଟ୍ରୀୟ ମାମଲାରେ ନିଜକୁ ସାମିଲ କରିବା କଥା, ଏବଂ ଫିଲିସ୍ତିନକୁ ସହଯୋଗ କରି ଇସ୍ରାଏଲର ବିରୋଧ କରିବା କଥା, କିନ୍ତୁ ଏହା ବିରୋଧ କଲା ନାହିଁ। ଅର୍ଥାତ୍ ପାଲେଷ୍ଟାଇନ୍ ସପକ୍ଷରେ ଭାରତ ଗଲା ନାହିଁ। ଏଭଳି ଏକ ଅଭିଯୋଗ ପତ୍ର ସିଧାସଳଖ ବିଦେଶ ମନ୍ତ୍ରଣାଳୟ ପାଖକୁ ଆସିଥିଲା। ତେବେ ବିଦେଶ ନୀତି ଏବଂ କୂଟନୀତି ଭାରତର ଏକ ସ୍ୱୟଂ ପ୍ରଭୁତା ଅଛି। ଏଥିରେ ଭାରତ ଚିନ୍ତା କରେ କି ଆଗକୁ ଚାଲି ଭବିଷ୍ୟତରେ ଅନ୍ତରାଷ୍ଟ୍ରୀୟ ସ୍ତରରେ କେଉଁଭଳି ରଣନୀତିକୁ ପ୍ରୟୋଗ କରାଯିବା ଉଚିତ। ଯଦିଓ ଇସ୍ରାଏଲ ସହ ଭାରତର ଅନେକ ଦିନରୁ ବନ୍ଧୁତ୍ୱ ଥିଲା, ଏପର୍ଯ୍ୟନ୍ତ ରହିଆସିଛି। କୋଭିଡ୍ ମହାମାରୀ ଭଳି ସଂଘର୍ଷରେ ଇସ୍ରାଏଲର ପ୍ରଚ୍ଛନ୍ନ ସହଯୋଗ ଭାରତ ସହ ରହିଛି। ତଥାପି ଭାରତ ଏହି ଭୋଟିଂ ପୂର୍ବରୁ ଯୁଦ୍ଧ ସମୟରେ ମଧ୍ୟ UNରେ ପାଲେଷ୍ଟାଇନ୍ ସପକ୍ଷରେ ବୟାନ ଦେଇଥିଲା, ନା ତ ଇସ୍ରାଏଲ ସପକ୍ଷରେ। ଏପରିକି ଇସ୍ରାଏଲ ଯେଉଁ 25 ରାଷ୍ଟ୍ରକୁ ଧନ୍ୟବାଦ ଦେଇଥିଲା, ଏଥିରେ ଭାରତର ନାଁ ନେଇନଥିଲା। କାରଣ ଇସ୍ରାଏଲ ଭାରତର ବିଦେଶ ନୀତିକୁ ବେଶ୍ ବୁଝିଥିଲା, କାରଣ ଭାରତର ବିଦେଶ ନୀତି ଆରବ ରାଷ୍ଟ୍ରମାନଙ୍କ ସହ ମଧ୍ୟ ଜଡ଼ିତ ଅଛି। ଏମିତିରେ ଇସ୍ରାଏଲ ଯଦି ଭାରତକୁ ନିଜ ପକ୍ଷକୁ ନେଇଥାନ୍ତା, ହୁଏତ ଭାରତର ବିଦେଶ ନୀତିରେ ସାମାନ୍ୟ ଅସୁବିଧାର ସମ୍ଭାବନା ଦେଖାଦେଇଥାନ୍ତା। ଏହି ମାମଲାରେ ଇସ୍ରାଏଲର ବିଦେଶ ମନ୍ତ୍ରୀ ଭାରତର ବିଦେଶ ନୀତିକୁ ଠିକ୍ ଭାବରେ ବୁଝିଥିଲେ ବୋଲି ଇସ୍ରାଏଲ ଧନ୍ୟବାଦ ଦେଇଥିବା 25 ଦେଶ ମଧ୍ୟରେ ଭାରତର ନାଁ ନଥିଲା। ଏହାକୁ ପାଲେଷ୍ଟାଇନ୍ ଦୂତାବାସ ତରଫରୁ ବୁଝାଯିବା ଉଚିତ ଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଭାରତ ପାଲେଷ୍ଟାଇନ୍କୁ ଯେଉଁ ଜବାବ ଦେଇଥିଲା, ଏଥିରେ ଖୋଲାଖୋଲି କୁହାଯାଇଥିଲା କି ଏହା ପ୍ରଥମ କଥା ନୁହଁ ଯେ ଯେତେବେଳେ 2 ରାଷ୍ଟ୍ର ମଧ୍ୟରେ ତିକ୍ତତା ସୃଷ୍ଟି ହୁଏ, ଭାରତ ଭିଟୋ ପାୱାର ବା ବୈଠକରେ ଅନୁପସ୍ଥିତ ରହେ ବା ଭୋଟିଂ ଦିଏ ନାହିଁ। ଭାରତ ସବୁବେଳେ ଦ୍ୱିପାକ୍ଷିକ ବିଚାର ଏବଂ ବିମର୍ଶକୁ ସମ୍ମାନ ଦେଇଥାଏ, କାରଣ ଉଭୟ ପକ୍ଷ ବସି ଏକ ବୈଠକରେ ହିଁ ସମସ୍ୟାର ସମାଧାନକୁ ଆଣିପାରିବେ। ଏହି ଦୃଷ୍ଟିକୋଣରୁ ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜର ବିଦେଶ ନୀତି ଏବଂ କୂଟନୀତିକୁ କେତେବେଳେ କେଉଁ ପ୍ରସଙ୍ଗରେ ଉତ୍ଥାପନ କରିବ, ଏହା ଭାରତର ନିଜସ୍ୱ ଦୃଷ୍ଟିକୋଣ। ତାପରେ ରହିଲା ପାଲେଷ୍ଟାଇନ୍ ସହ ଆଗରୁ ଭାରତର ସମ୍ପର୍କ ରହିଥିଲା, ଆଗକୁ ଜାରି ରହିବ। ଏ ବାବଦରେ ପାଲେଷ୍ଟାଇନ୍ ସ୍ଥିର ନିଶ୍ଚିତ ହୋଇଯିବାର ଆବଶ୍ୟକତା ରହିଛି। କିନ୍ତୁ ପାଲେଷ୍ଟାଇନ୍ ତରଫରୁ ଏହା ପ୍ରଥମ ଯେ ଭାରତକୁ ଅଭିଯୋଗ କରାଯାଇଥିଲା ଏମିତି ନୁହଁ। ଏହା ପୂର୍ବରୁ ମଧ୍ୟ ଯେତେବେଳେ ଭାରତ
ପାଲେଷ୍ଟାଇନ୍ ସପକ୍ଷରେ ୟୁଏନ୍ରେ ବୟାନ ଦେଇଥିଲା। ତାପରେ ବି ପାଲେଷ୍ଟାଇନ୍ର ରାଜଦୂତ କହିଥିଲେ କି ଭାରତର ଅନ୍ୟ ଚାରା ନାହିଁ, କାରଣ ଭାରତ ପାଲେଷ୍ଟାଇନ୍ ସପକ୍ଷରେ ୟୁଏନ୍ରେ ଏଥିପାଇଁ ବୟାନ ଦେଇଥିଲା ଯେ ଆଗକୁ ଚାଲି ଭାରତ ଆରବ ଦେଶମାନଙ୍କ ସହ ସହଯୋଗ ସ୍ଥାପନ କରିପାରିବ, ଅନ୍ୟଥା ପାଲେଷ୍ଟାଇନ୍କୁ ବିରୋଧ କରି ଭାରତ ଆରବ ଦେଶମାନଙ୍କ ସହଯୋଗରେ ରହିପାରିବ ନାହିଁ। ସୂଚନା ଏବଂ ବୟାନକୁ ଯଦି ଦେଖାଯାଏ ତାହେଲେ ଏହା କୌଣସି ବାଟରେ ହିଁ କୂଟନୀତି ବା ବିଦେଶ ନୀତି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ବୟାନ ପର୍ଯ୍ୟାୟଭୁକ୍ତ ନୁହେଁ। ଏହା ଏକ ଅଦ୍ଭୁତ ଭାଷା ଦେଶ ଦେଶ ମଧ୍ୟରେ। ତେଣୁ ପାଲେଷ୍ଟାଇନ୍କୁ ଭାରତ ଯେଉଁ ଗ୍ରାଣ୍ଟ ଏଡ୍ ଆକାରରେ ଏପର୍ଯ୍ୟନ୍ତ 75 ବିଲିୟନ୍ ଡଲାର ଦେଇସାରିଲାଣି ପାଲେଷ୍ଟାଇନ୍ର ଉନ୍ନତି ପାଇଁ, ଏହା ବାଦ୍ ବି ପାଲେଷ୍ଟାଇନ୍ ନିଜର ବିଦେଶ ନୀତିରେ ସୁଧାର ଆଣିପାରୁ ନାହିଁ। ତେବେ ଆଗକୁ ଚାଲି ପାଲେଷ୍ଟାଇନ୍ ସହ ଭାରତ କେଉଁ ରଣନୀତିକୁ ପ୍ରୟୋଗ କରିବ ଏକଥା ଦେଖିବାକୁ ବାକି ରହିଲା। ତେଣୁ ପାଲେଷ୍ଟାଇନ୍କୁ ଯେଉଁ ଜବାବ ମିଳିଛି ଏଥିରେ ପାଲେଷ୍ଟାଇନ୍ ବୁଝିଯିବା ଉଚିତ ଯେ ଭାରତ ଭଳି ଏକ ଦେଶ ଏକ ଗୋଷ୍ଠୀ ନିରପେକ୍ଷ ଦେଶ, ଏହା ତର୍କୀ ପାକିସ୍ତାନ କି ଇରାନ ଇରାକ ନୁହଁ। ଯେକୌଣସି ଏକ ମାମଲାରେ ହସ୍ତକ୍ଷେପ କରି ନିଜର ବିଦେଶ ନୀତି ବା କୂଟନୀତି ଉପରେ ହିଁ ପ୍ରଶ୍ନବାଚୀ ଠିଆ କରାଇଦେବ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।